ସରକାରଙ୍କ ପରିବେଶ ପ୍ରେମ ଏମିତି ଶିଳ୍ପ ପ୍ରତିଷ୍ଠାନରେ 10,000 ଗଛ ବଳି ପକାଇବା ପାଇଁ ପ୍ରଶାସନର ରୋଡ୍ମ୍ୟାପ୍, ଯାହାକୁ ନେଇ ତେଜିଛି ଅସନ୍ତୋଷ। ନୂଆପଡ଼ା ଜିଲ୍ଲା ତରବଡ଼ା ଅଞ୍ଚଳର ଆଦିବାସୀ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ପ୍ରତିଷ୍ଠା ହୋଇଥିଲା ସମ୍ଭବ ପ୍ରକଳ୍ପ। ଯୋଜନାରେ ଅଞ୍ଚଳର ଗରିବ ଲୋକଙ୍କୁ ପରିବା ଚାଷ କରି ସ୍ୱାବଲମ୍ବୀ ହେବାକୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା। କିଛି ବର୍ଷ ପରେ ଏଠାରେ ମନରେଗା ଯୋଜନାରେ ଉଦ୍ୟାନ ବିଭାଗ ତରଫରୁ ପ୍ରାୟ 8,000 ବିଜୁଳି, ପଣସ, ଆମ୍ବ, ଡାଳିମ୍ବ, ସଜନା ଓ ବହୁ ଔଷଧୀୟ ଗଛ ଲଗାଇ ଆଦର୍ଶ ନର୍ସରୀ କରାଗଲା। ଏବେ ଏହି ପ୍ରକଳ୍ପ ଉପରେ ପଡ଼ିଛି ସରକାରଙ୍କ ଲୋଲୁପ ଦୃଷ୍ଟି। ପ୍ରକଳ୍ପ ଇଡ୍କୋକୁ ହସ୍ତାନ୍ତର ନେଇ ଯୋଜନା ଚାଲିଛି। ଅନ୍ୟପଟେ ଜମି ହସ୍ତାନ୍ତରକୁ ଜୋରଦାର ବିରୋଧ କରିଛନ୍ତି ପ୍ରକଳ୍ପରେ କାମ କରୁଥିବା ପ୍ରାୟ 40 ପରିବାର। ବେଲେ ଆଜ୍ଞା ଇଠାନେ 14 ବରଷ ହେଲାନା ଇ ଗଛ୍କେ ଖାଲ୍ କୁଡ଼ି କରି ଗଛ୍ ରୁପ୍ଲା ଦିନନୁ କାମ୍ କରିକରି ଖୋଉଛୁଁ ଗରିବ୍ ଲୋକ୍ ଭୁତି ବନିକରି। ଏଜ୍କେ 14 ବରଷ ହେଲା କର୍ ଆମର୍ ଇ ନର୍ସରୀକେ ଇଟ୍କୋ କମ୍ପାନୀକେ ଦେଇ ଦଉଛନ୍, ଯେ ଆମେ 50 ପରିବାର ଇନେ କାମ୍ କରିକରି ଖୋଉଥିନୁ, ଯେ କିଛି କାମ୍ ବନ୍ଦ କରିଦେଇଛତ୍, କିଛି କାମ୍ ସେ ଜାଗାନେ ନେଇ ହଉ ବୋଲିକରି, ଯେ ଆମେ କେ ନେକେ ଯିମୁ ଗରିବ୍ ଦୁଃଖୀ ଲୁଗାରେ କାମ୍ କର୍ମୁ। 400 ଡାଲିମ୍ ଗଛ୍, 400 ପଣସ୍ ଗଛ୍ ଲଗା ହେଇଛେ, ସେଥିରେ 50,000 କଲମି ବନ୍ଧା ହେସି, ସେଥିରେ ଆମର 40 ପରିବାର ବର୍ଷ ସାରା କାମ କରସୁଁ। ବର୍ତ୍ତମାନ ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତ୍କି ଗଛ୍କେ ମାରି କରି ଆମକେ 40 ପରିବାର କାମ କରୁଛୁଁ, ଇ ସବୁକେ ମାରି ଦେବାକେ ଲାଗିଛେ। ଏକ ସମୟରେ 10,000 ଫଳ ଗଛ କାଟି ଶିଳ୍ପ ପ୍ରତିଷ୍ଠା ଯୋଜନା କରୁଥିବାରୁ ଜନସନ୍ତୋଷ ଦେଖାଦେଇଛି। ସେପଟେ ଏ ବିଷୟରେ ପଚାରିବାରୁ ଆମେ ଅନ୍ୟ ଜାଗାରେ ସେହି ପରିବାରମାନଙ୍କୁ କାମ ଯୋଗାଇ ନର୍ସରୀ କରିଦେବୁ ବୋଲି ନୂଆପଡ଼ା ଜିଲ୍ଲାପାଳ ଶୋଧା ଦେବ ସିଂ କହିଛନ୍ତି। ସେପଟେ ସରକାରଙ୍କ ଏଭଳି କାମକୁ ବିରୋଧ କରି ଆନ୍ଦୋଳନର ଧମକ ଦେଇଛନ୍ତି ବିରୋଧୀ। ଏଇଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶା 1994 ଉଦ୍ଘାଟନ କରିଥିଲେ, ଯେ ତାଙ୍କର ପୁଅ ନବୀନ ପଟ୍ଟନାୟକ ଏ ଡ୍ରିମ୍ ପ୍ରୋଜେକ୍ଟକେ ବର୍ତ୍ତମାନ ଇଟ୍କୋଲ୍କେ ଦେବାକେ ଯାଉଛନ୍, ଯଦ୍ୱାରା ଏଇ ଅଞ୍ଚଳର ଶହ ଶହ ଆଦିବାସୀ ପରିବାର ଜୀବିକା ହରବାକେ ଯାଉଛନ୍। ଯଦି ଏ ବଗିଚାକେ ଇଟ୍କୋକେ ସନ୍ତର କରାଯାଏ ତାହେଲେ ଜିଲ୍ଲା କଂଗ୍ରେସ ତରଫରୁ ଆନ୍ଦୋଳନକୁ ତୀବ୍ରତର କରମୁ। ଯେତିକି ଆସେଟ୍ସ ମୁଭେବଲ୍ ଅଛି ସେ ସବୁ ଆସେଟ୍ସକୁ ଆମେ ଯେ ନୂଆ ଜମି ଆଇଡେଣ୍ଟିଫାଏ କରୁଛୁ, ସେଠି ଲ୍ୟାଣ୍ଡ ରେଡ଼ି କରିକି ସେଠି ସିଫ୍ଟ କରାଇଦେବା। ଆଣ୍ଡ ଯେତିକି ଲୋକ ସେଠି ରୋଜଗାର ପାଇଛନ୍ତି ସେମାନେ ତ ସମସ୍ତେ ନରେଗା ମାଧ୍ୟମରେ ହିଁ ରୋଜଗାର ପାଇଛନ୍ତି, ଓ ତାଙ୍କୁ ଆଉଥରେ କେଉଁଠି ଅନ୍ୟ ଜାଗାରେ ବି ପ୍ଲାଣ୍ଟେସନ୍ ହେଲେ ନରେଗା ମାଧ୍ୟମରେ ତାଙ୍କୁ ରୋଜଗାର ଦେବା ପାଇଁ ଗଭର୍ଣ୍ଣମେଣ୍ଟ ବାଧ୍ୟ ଅଛି, ଆଉ ଗଭର୍ଣ୍ଣମେଣ୍ଟ ଦେବେ ବି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଜମି ହସ୍ତାନ୍ତର ହୁଏ ସେଠି କାମ କରୁଥିବା 40 ପରିବାର କରିବେ କ'ଣ? ତାଙ୍କୁ ରୋଜଗାର ଦେବେ ତ ରାଜ୍ୟ ସରକାର, ଜିଲ୍ଲାରେ ଅନ୍ୟ ସରକାରୀ ଜମି ଥିଲେ ବି ଏଇ ଜମି କାହିଁକି କାହିଁକି ଫଳ ଦେଉଥିବା ଗଛକୁ ବଳି ପକାଇ ଶିଳ୍ପ ପାଇଁ ହସ୍ତାନ୍ତର କରୁଛି ଜିଲ୍ଲା ପ୍ରଶାସନ? ଗଛ କାଟି ଶିଳ୍ପ କାରଖାନା କଲେ ଲାଭ ପାଇବେ ତ ନୂଆପଡ଼ାବାସୀ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।